ଗୋଟେ ଗାଁରେ ଗୋଟେ ବୁଢ଼ା ବ୍ୟକ୍ତି ରହୁଥିଲେ। ସେ ବୁଢ଼ା ବ୍ୟକ୍ତି ଜଣକ ତାଙ୍କ ପୁଅକୁ ନେଇ ବହୁତ ଚିନ୍ତାରେ ଥିଲେ, କାରଣ ତା ପୁଅ ଗୋଟେ କାମଚୋର, କୋଢ଼ିଆ ପ୍ରକୃତିର ଥିଲା। ସେ କିଛି ବି କାମଧନ୍ଦା କରୁନଥିଲା, ଖାଲି ଗାଁରେ ବୁଲୁଥିଲା। ଦିନେ ସେ ବୁଢ଼ା ବ୍ୟକ୍ତି ତା ପୁଅକୁ ସମୟର ମୂଲ୍ୟ ଶିଖାଇବ ବୋଲି ଭାବି ପାଖକୁ ଡାକିଲା ଏବଂ କହିଲା, ଆଲମାରିରେ ଗୋଟେ ଘଡ଼ି ଅଛି, ତାକୁ ନେଇ ବଜାରରେ କିଛି ଲୋକଙ୍କୁ ପଚାର ତା ଦାମ କେତେ ହେବ। ସେ ବୃଦ୍ଧ ବ୍ୟକ୍ତିର ପୁଅ ଘଡ଼ିଟି ବଜାରକୁ ନେଇ ତାର ମୂଲ୍ୟ ପଚାରିବାରେ ଲାଗିଲା। ସମସ୍ତେ ଅଲଗା ଅଲଗା ଦାମ କହିଲେ। ଏହାପରେ ସେ ପିଲାଟି ଘଡ଼ିଟିକୁ ଘରକୁ ଆଣି ବୃଦ୍ଧ ବ୍ୟକ୍ତିକୁ ଘଡ଼ିଟିର ଅଲଗା ଅଲଗା ଦାମ ବିଷୟରେ କହିଲା। ଏହା ଶୁଣି ସେ ବୃଦ୍ଧ ବ୍ୟକ୍ତିଟି ତା ପୁଅକୁ କହିଲେ, ନେ ଘଡ଼ିଟିକୁ ଆଲମାରିରେ ରଖିଦେ। ତା ପରଦିନ ପୁନର୍ବାର ସେ ବୃଦ୍ଧ ବ୍ୟକ୍ତି ତା ପୁଅକୁ ଘଡ଼ିଟିକୁ ନେଇ ବଜାରରେ ତା ଦାମ ବୁଝିବା କଥା କହିଲା। ଏହା ଶୁଣି ସେ ବୃଦ୍ଧ ବ୍ୟକ୍ତିର ପୁଅ ବହୁତ ରାଗିଲା ଏବଂ ପରେ ଘଡ଼ିଟିକୁ ନେଇ ବଜାର ଚାଲିଗଲା। ବଜାରରେ ବହୁତ ଲୋକଙ୍କୁ ସମୟର ମୂଲ୍ୟ କେତେ ପଚାରିଲା। ତାର ଏ ପ୍ରଶ୍ନ ଶୁଣି ଲୋକମାନେ ହସିବାକୁ ଲାଗିଲେ। ଭାବିଲେ ବୋଧହୁଏ ୟାର ମୁଣ୍ଡ ଖରାପ ହୋଇଯାଇଛି, ସେଥିପାଇଁ ସମୟର ମୂଲ୍ୟ ପଚାରୁଛି। ବହୁତ ଲୋକ ତାକୁ ବିଦା କରିଦେଲେ ତାର ଏ ଅଜବ ପ୍ରଶ୍ନ ଶୁଣି। ଏବେ ସେ ପିଲା ଚିନ୍ତାରେ ପଡ଼ିଯାଏ ଏବଂ ଭାବିବାକୁ ଲାଗେ, ମୋ ସହିତ କ'ଣ ହେଉଛି। ସେତେବେଳେ ସେ ଶେଷଥର ପାଇଁ ଗୋଟେ ବୁଢ଼ା ଲୋକର ଦୋକାନକୁ ଯାଏ। ସେ ବୁଢ଼ା ଲୋକଟି କାମରେ ବହୁତ ବ୍ୟସ୍ତ ଥିଲା। ଏ ପିଲାଟି ତାକୁ ପୁନର୍ବାର ସେଇ ପ୍ରଶ୍ନ ପଚାରିଲା ଯେ ସମୟର ମୂଲ୍ୟ କେତେ। ପ୍ରଶ୍ନ ଶୁଣି ବୁଢ଼ା ଲୋକଟି ଜାଣିପାରିଲା ଯେ ଇଏ କ'ଣ ଜାଣିବାକୁ ଚାହୁଁଛି। ବୁଢ଼ା ଲୋକଟି କିଛି ସମୟ ବାହାର କରି ପିଲାଟିକୁ କହିଲା, ପୁଅ, ତୁ ଏଇ ଯେଉଁ ସମୟର ମୂଲ୍ୟ ପଚାରୁଛୁ ନା, ଏହାର ମୂଲ୍ୟ କେହି ବି ଲଗାଇ ପାରିବେ ନାହିଁ। ତୁ କରୋଡ଼ କରୋଡ଼ ଟଙ୍କା ଦେଇକି ଜୀବନରେ ବିତି ଯାଇଥିବା ଗୋଟେ ସେକେଣ୍ଡ ଆଉ ଥରେ ଫେରି ପାଇପାରିବୁ ନାହିଁ। ସେଥିପାଇଁ ଏ ସମୟର ଠିକ୍ ଉପଯୋଗ କର। ସମୟର ଗୋଟେ ଖରାପ କଥା ଅଛି ଆଉ ଗୋଟେ ଭଲ କଥା। ଖରାପ କଥା ହେଉଛି ସମୟ ବିତିଯାଏ, ଭଲ କଥା ହେଉଛି ତୁମେ ତାକୁ କିପରି ବିତଉଛ, ଇଏ ତୁମ ହାତରେ ଅଛି। ସମସ୍ତଙ୍କ ପାଖରେ ଗୋଟିଏ ଦିନରେ 24 ଘଣ୍ଟା ହିଁ ଥାଏ, ଧନୀ ପାଖରେ ବି ଗରିବ ପାଖରେ ବି। ଏଇଟା ତମ ହାତରେ ଅଛି, ତୁମେ ବର୍ତ୍ତମାନ ବିତୁଥିବା ସମୟରେ କ'ଣ କରିପାରିବ। ତୁମେ ଯେଉଁ କାମ କରି ସମୟକୁ ବିତଉଛ, ଗୋଟେ ଗୋଟେ ମୁହୂର୍ତ୍ତର ହିସାବ ରଖ। ସେ ବୁଢ଼ା ଲୋକର କଥା ଶୁଣି ସେ ପିଲାର ଆଖି ଖୋଲିଗଲା, ଏମିତିକି ତା ମନ ପରିବର୍ତ୍ତନ ହୋଇଗଲା। ଏହାପରେ ସେ ତା ଘରକୁ ଗଲା। ତା ବୃଦ୍ଧ ପିତାକୁ ବଜାରରେ ତାହା ସହ ଯାହା ଘଟିଲା ସେ ସବୁ କହିଲା। ଏହା ଶୁଣି ସେ ବୁଢ଼ା ଲୋକ ଜଣକ ତା ପୁଅକୁ କହିଲେ, ତୁ ଯେଉଁ ଖାଲିରେ ସମୟ ନଷ୍ଟ କରୁଛୁ, ସମୟର ମୂଲ୍ୟ କେତେ ତାହା ତୋତେ ଜଣାଇବା ପାଇଁ ମୁଁ ତୋତେ ଘଡ଼ିର ଦାମ ବୁଝିବାକୁ ବଜାରକୁ ପଠାଇଥିଲି। ଏବେ ତୁ ତୋ ଭୁଲ ଠିକ୍ ବୁଝିପାରିଛୁ। କୁହାଯାଏ ସମୟ ସମସ୍ତଙ୍କ ପାଇଁ ଫ୍ରି, କିନ୍ତୁ ସମୟ ପ୍ରାଇସଲେସ୍ ଅଟେ। ସବୁଠାରୁ ଦାମୀ ହେଉଛି ସମୟ, ଯାହାକୁ ଆମେ କେବେ କିଣିପାରିବା ନାହିଁ, କିନ୍ତୁ ଆମେ ତାକୁ ବ୍ୟବହାର କରିପାରିବା, ହେଲେ ରଖିପାରିବା ନାହିଁ। ଯେଉଁ ସମୟକୁ ଆମେ ଥରେ ବିତେଇ ଦେଇଛେ ତାକୁ ସେକେଣ୍ଡ ଟାଇମ୍ କେବେ ଆଉ ପାଇପାରିବା ନାହିଁ। ତେଣୁ ସମୟକୁ ଠିକ୍ ଭାବରେ ଉପଯୋଗ କରନ୍ତୁ, ଯେମିତି ବିତି ଯାଇଥିବା ସମୟକୁ ନେଇ ଭବିଷ୍ୟତରେ ଆପଣଙ୍କୁ ପସ୍ତେଇବାକୁ ନ ପଡ଼େ, ସେ ବିଷୟରେ ଧ୍ୟାନ ରଖନ୍ତୁ।